गुड इवनिंग स्टूडेंट्स, यह पूर्वर वन मार्क विशिष्ट क्वेश्चन आंसर आम डिस्कसन करते स्वप्न बासवदत्तम रघुवंशम चाणक्य नीतिर आउ दमयंती स्वयंवर जदि भिडियो देखिना हाँ प्लेलीस्ट अच्छी प्लस टू एग्जाम संस्कृत लिखा ही तुम्हें से देखिपार ना भिडियो लास्ट में प्लेलीस्ट आसठू देखिपार। आज चलो दुई नंबर विशिष्ट दुई मार्क विशिष्ट केते गुड़े इम्पोर्टेन्ट क्वेश्चन आंसर आलोचना करवा आउ ए बहुत गुड़े क्वेश्चन अच्छी आउ जोटा बेस इम्पोर्टेन्ट जोटा अनेक थर परीक्षा आसी से गुड़िक आलोचना करवा है से गुड़िक तुम्हें देखिदि है आओ रघुवंशम स्वप्न बासवदत्तम चाणक्य नीति सबू भिडियो मैंने आम चैनल रे उपलब्ध अच्छी प्लेलीस्ट अच्छी सब पाठ गुड़िक पढ़ा जाइए तुम्हें मैंने पाठ गुड़िक प्रथम भल भाव देखिद ता बुझीगलापर जेकोसी नंबर आसे तुम्हें आराम से कर ठीक अच्छे। चलो कते गुड़े इम्पोर्टेन्ट दुई नंबर विशिष्ट क्वेश्चन आंसर डिस्कसन करवा देख बलस्य कीदृश भुज उपातम बलस्य मान बलराम किभज भुज मान हाथ द्वय भुज अच्छे दिवचन से किपर आमको रक्षा कर कौन हम उदय कालीन चंद्र सदृश धवल वर्ण विशिष्ट होता मद्यपान हेतु बलशाड़ी होता शोभा संपन्ना लक्ष्मी आविर्भाव हेतु पूर्ण शोभा को प्राप्त हो बसंत ऋतु पर कमन होता बलराम बाहुजुगल आम को रक्षा करूतापर तपोवन किए कथम उत्सारण मकुर्वन तपोवन किए कहीं उत्सारण कार्य करुले उत्सारण मान लोक घोड़ाई दूसरे मगधराज दर्शकों भगिनी पद्मावती आश्रम स्थाता जननी को दर्शन करने उद्देश्य आगमन करुले दर्शकों भगिनी पद्मावती माँ आश्रम रोते तो देखा पद्मावती आसते तेणु सम्मान जनवापर भृत्य मैंने तपोवन में आश्रमाश्रित माने आश्रम आश्रित लोक मान बलपूर्वक बाहर कर दे बहुत इम्पोर्टेन्ट दुई नंबर तुम तो देखि देखी चल पे जोटा भेरी भेरी इम्पोर्टेन्ट से गुड़िकदेवि ये सात नंबरटा गोटे पे बहुत इम्पोर्टेन्ट योगंदरायण से याचना कि मासित योगंदरायण याचना कौन थी से कौन मांगे पद्मावती दान कर घोषणा को शुणी योगंदरायण निजर अभिलाष जनवाक जाए कही से धनरत्न किंवा वस्त्राभूषण आदि इच्छा करती ना केवल तांकर भौणीर चरित्र रक्षा करने उद्देश्य अटे तापरे आठ नंबर गोटे बहुत इम्पोर्टेन्ट पद्मावती कथम भगिन्या चरित्रम रक्षितुम शक्या इति योगंदरायण उक्तवान पद्मावती किपरी भौणीर चरित्र रक्षा करिवारे समर्थ बोली योगंदरायण कहिथिले पद्मावती अत्यंत धर्मपरायणा तथा परम विदुषी अटंती सेथिपई से तांक भौणीर चरित्र रक्षा करिवाको समर्थ होई परिबे बोली योगंदरायण चिंता करथिले। तापरे एटा गोटे गण के ही प्रथम किं प्रतिष्ठा माने ज्योतिष मैंने कौन ज्योतिषवाणी करते राजा उदयन राजसभा श्रेष्ठ गणक मैंने से मैंने प्रथम गणना करते गणना कर राजा उदयन राज्य शत्रु कवलित हो पड़ और राजा पत्नी विच्छेद भोग करे यहाँ प्रथम ज्योतिषवाणी कर तो देखी नियो अनेक गुड़िया क्वेश्चन आंसर अच्छी
ଏଇଟା ଗୋଟେ ପିଲାମାନେ ଇମ୍ପୋର୍ଟେଣ୍ଟ ଗୋଟେ 17 ନମ୍ବର। କୌତୁକ ମାଳିକାୟାମ ଆବନ୍ତିକା କିମ୍ ଔଷଧମ କଥମ ଗୁମ୍ଫିତବତୀ। କୌତୁକ ମାଳିକାରେ ଆବନ୍ତିକା କେଉଁ ଔଷଧ କିପରି ଗୁନ୍ଥିଥିଲା। ପଦ୍ମାବତୀଙ୍କ ବିବାହ ଅବସରରେ କୌତୁକ ମାଳିକା ଗୁନ୍ଥିବା କାର୍ଯ୍ୟ ଆବନ୍ତିକାଙ୍କ ଉପରେ ନ୍ୟସ୍ତ କରାଯାଇଥିଲା ଓ ତା ସହିତ ତାଙ୍କୁ ଅବିଧବାକରଣ ଓ ସପତ୍ନୀ ମର୍ଦ୍ଦନ ନାମକ ଦୁଇଟି ଔଷଧ ଗୁନ୍ଥିବାକୁ କୁହାଯାଇଥିଲା। ମାତ୍ର ଆବନ୍ତିକା ପଦ୍ମାବତୀ ଓ ନିଜର ମଙ୍ଗଳ ପାଇଁ କେବଳ ଅବିଧବାକରଣ ଔଷଧଟିକୁ ଗୁନ୍ଥିଥିଲେ। ବହୁତ ବହୁତ ଇମ୍ପୋର୍ଟେଣ୍ଟ। 18 ନମ୍ବର ବି ବହୁତ ଇମ୍ପୋର୍ଟେଣ୍ଟ। ସପତ୍ନୀ ମର୍ଦ୍ଦନମ ନାମ ଔଷଧମ ମାଳିକାୟାମ ଗୁମ୍ଫିତୁମ ଆବନ୍ତିକା କଥମ ନେଇଛତ୍। ସପତ୍ନୀ ମର୍ଦ୍ଦନ ନାମକ ଔଷଧ ମାଳିକାରେ ଗୁମ୍ଫନ କରିବା ମାନେ ଗୁନ୍ଥିବା ପାଇଁ ଆବନ୍ତିକା କାହିଁକି ଇଚ୍ଛା ପ୍ରକାଶ କରିନଥିଲେ। ପଦ୍ମାବତୀଙ୍କ ବିବାହରେ ଆବନ୍ତିକାଙ୍କ ଉପରେ କୌତୁକ ମାଳିକା ସହିତ ଅବିଧବାକରଣ ଓ ସପତ୍ନୀ ମର୍ଦ୍ଦନ ନାମକ ଔଷଧ ଗୁନ୍ଥିବା ଦାୟିତ୍ୱ ଥିଲା। ମାତ୍ର ଆବନ୍ତିକା ନିଜର କ୍ଷତି ହେବ ବୋଲି ଚିନ୍ତା କରି ସପତ୍ନୀ ମରିଯାଇଥିବାରୁ ତାହା ନିଷ୍ପ୍ରୟୋଜନ ବୋଲି କହି ସପତ୍ନୀ ମର୍ଦ୍ଦନ ଔଷଧ ଗୁନ୍ଥି ନଥିଲେ। ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିଲୁ 33 ନମ୍ବର ଗୋଟେ ଇମ୍ପୋର୍ଟେଣ୍ଟ। କଥମ ଯୋଗନ୍ଧରାୟଣ ପରିବ୍ରାଜକ ବେଶ ଧୃତବାନ। କାହିଁକି ଯୋଗନ୍ଧରାୟଣ ପରିବ୍ରାଜକ ବେଶ ଧାରଣ କରିଥିଲେ। ମଗଧ ରାଜକୁମାରୀଙ୍କୁ ଉଦୟନ ବିବାହ କଲେ ମଗଧ ସୈନ୍ୟ ସହାୟତାରେ ବତ୍ସ ରାଜ୍ୟର ପୁନରୁଦ୍ଧାର ସମ୍ଭବ ବୋଲି ଯୋଗନ୍ଧରାୟଣ ଜାଣିଥିଲେ। ସେଥିପାଇଁ ବାସବଦତ୍ତାଙ୍କୁ ମୃତା ଘୋଷିତ କରାଇ ଛଦ୍ମ ବେଶରେ ତାଙ୍କୁ ନେଇ ପଳାୟନ କରିବା ପାଇଁ ଯୋଗନ୍ଧରାୟଣ ସନ୍ନ୍ୟାସୀ ବେଶ ଧାରଣ କରିଥିଲେ। ତାପରେ ଦେଖ ଏଇଟା ଗୋଟେ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କଥମ ଯୋଗନ୍ଧରାୟଣ ପରିବ୍ରାଜକ ବେଶ ଧୃତବାନ। ଯୋଗନ୍ଧରାୟଣ କାହିଁକି ପରିବ୍ରାଜକ ବେଶ ଧାରଣ କରିଥିଲେ। ବତ୍ସରାଜ ଉଦୟନଙ୍କ ରାଜ୍ୟ ଶତ୍ରୁ କବଳିତ ହୋଇପଡ଼ିଥିଲା। ମହାମନ୍ତ୍ରୀ ଯୋଗନ୍ଧରାୟଣ ଅନ୍ୟ ପାରିଷଦବର୍ଗଙ୍କ ସହିତ ଯୋଜନା କରି ବାସବଦତ୍ତାଙ୍କୁ ଲାବାଣକ ଅଗ୍ନିଦାହରେ ମୃତା ଘୋଷିତ କରାଇ ଲୁଚାଇବାକୁ ନେଇଯାଇଥିଲେ। ସେଥିପାଇଁ ଯୋଗନ୍ଧରାୟଣ ପରିବ୍ରାଜକ ବେଶ ଧାରଣ କରିଥିଲେ। ପଦ୍ମାବତୀ କିମର୍ଥଂ ବତ୍ସରାଜମ ଉଦୟନମ ଅଭିଳସତି। ପଦ୍ମାବତୀ କାହିଁକି ବତ୍ସରାଜ ଉଦୟନଙ୍କୁ ବିବାହ କରିବା ପାଇଁ ଇଚ୍ଛା କରୁଥିଲେ। ବତ୍ସରାଜ ଉଦୟନ ପରମ ବୀର ତଥା ସାହସୀ ଯୋଦ୍ଧା ଥିଲେ। ଏହା ଛଡ଼ା ସେ ପରମ ଦୟାଳୁ ରୂପେ ବିଦିତ ଥିଲେ। ତାଙ୍କର ଏହି ସୁଗୁଣ ହେତୁ ପଦ୍ମାବତୀ ବତ୍ସରାଜ ଉଦୟନଙ୍କୁ ଅଭିଳାଷ କରୁଥିଲେ।
ତାପରେ 48 ନମ୍ବର ଗୋଟେ କଦା କଥମ ଚ ଉଦୟନଃ ବାସବଦତ୍ତମ ଅପହୃତବାନ କେତେବେଳେ ଓ କିପରି ଉଦୟନ ବାସବଦତ୍ତାଙ୍କୁ ଅପହରଣ କରିଥିଲେ ଉଜ୍ଜୟିନୀରେ ବନ୍ଦୀ ଥିବା ଉଦୟନ ବାସବଦତ୍ତାଙ୍କୁ ବିନା ଶିକ୍ଷା ପ୍ରଦାନ କରିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବାଲ୍ୟ ଚପଳତାର ବଶବର୍ତ୍ତୀ ହୋଇ ଉଦୟନ ବାସବଦତ୍ତାଙ୍କୁ ଅପହରଣ କରି ଆଣିଥିଲେ ତାପରେ ଏଇଟା ଗୋଟେ ବାସବଦତ୍ତା ଏହା ବିୟୋଗେନ ଉଦୟନସ୍ୟ ଦଶା କିମ୍ ଅଭୂତ ବାସବଦତ୍ତାଙ୍କ ବିୟୋଗରେ ଉଦୟନଙ୍କର ଦଶା କିଭଳି ହେଲା ଏକଦା ରାଜା ଉଦୟନ ମୃଗୟା କରିବାକୁ ବାହାରିଯିବା ପରେ ଶିବିରରେ ଅଗ୍ନି ସଂଯୋଗ ହୋଇ ବାସବଦତ୍ତା ପୋଡ଼ି ହୋଇ ମରିଗଲେ ତାହା ଶୁଣି ରାଜା ବିରହ ଦୁଃଖରେ ମର୍ମାହତ ହୋଇ ସେହି ଅଗ୍ନିକୁ ଡେଇଁ ପଡ଼ିବାକୁ ଉଦ୍ୟତ ହୋଇ ଧୂଳିରେ ଗଳିଲେ ଓ ସଂଜ୍ଞାହୀନ ହୋଇ ପଡ଼ିଲେ ବାବନ ନମ୍ବର ଗୋଟେ ପିଲାମାନେ ରୋମଳମାନ କଥଂ ମହତ ଭାରମ ଉଦ୍ବହତି ଇତି ଯୋଗନ୍ଦରାୟଣ ମୁକ୍ତବାନ ଯୋଗନ୍ଦରାୟଣ ହଁ ଉକ୍ତବାନ ରୋମଳମାନ କିପରି ମହାନ ଭାର ବହନ କରିଛନ୍ତି ବୋଲି ଯୋଗନ୍ଦରାୟଣ କହିଲେ ମହାମନ୍ତ୍ରୀ ଯୋଗନ୍ଦରାୟଣଙ୍କ ଉପରେ ଯେଉଁ ଦାୟିତ୍ୱ ଥିଲା ସେଥିରେ ବିଶ୍ରାମ ନିଆଯାଇପାରେ ମାତ୍ର ରୋମଳମାନ ଯେଉଁ ଦାୟିତ୍ୱ ବହନ କରିଥିଲେ ସେଥିରେ ବିଶ୍ରାମ ନଥିଲା କହିବାକୁ ଗଲେ ସବୁକିଛି ତାଙ୍କ ଅଧୀନରେ ଥିଲା ତେଣୁ ରୋମଣମାନ ଗୁରୁ ଦାୟିତ୍ୱ ଏଇଟା ସୁରୁ ନୁହେଁ ଏଇଟା ଗୁରୁ ହେବ ରୋମଣମାନ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ବୋଲି ଯୋଗନ୍ଦରାୟଣ କହିଥିଲେ ତାପରେ ଦେଖିନିଅ ବାକି କ୍ୱେଶ୍ଚିନ୍ ଆନ୍ସର ମଧ୍ୟ